ଆସିଛି ଗୋଟେ ଚିନ୍ତାଜନକ ଖବର। ଆମର ରାଷ୍ଟ୍ରୀୟ ଖାଦ୍ୟ ଗୁପଚୁପ ଖାଇଲେ କୁଆଡ଼େ କ୍ୟାନ୍ସର ହେବ, ଯାହା ଶୁଣି ଅଧିକାଂଶ ଝିଅଙ୍କର ଛନକା ପଶିଛି। ଯେଉଁଠି ଗୁପଚୁପ ଆମେ ସକାଳ ହେଉ ସନ୍ଧ୍ୟା ହେଉ, ଖରା ହେଉ ବା ବର୍ଷା, ଖାଇବାକୁ ପଛାଉ ନଥିଲୁ। କିନ୍ତୁ ମାନସ ମନ୍ଥନ କରିବାର ସମୟ ଆସିଛି। ଏହି ପ୍ରସଙ୍ଗରେ ଟିଭି ନ୍ୟୁଜ୍ ଚ୍ୟାନେଲ ଆଉ ଅନ୍ୟ ଗଣମାଧ୍ୟମ ଆମକୁ ଡରାଇବାକୁ ପଛେଇ ନାହାନ୍ତି। ଯିଏ ଯାହା କହୁଛି, ଯିଏ ଯାହା ବୁଝିଛି, ତାଙ୍କ ହିସାବରେ ଡରାଉଛନ୍ତି। କିନ୍ତୁ ବାସ୍ତବରେ କ'ଣ ଗୁପଚୁପ ଖାଇଲେ କ୍ୟାନ୍ସର ହୁଏ? ଏହି ବିଷୟରେ କଥାନୁକଥିକ ଅନୁସନ୍ଧାନ କରିବାକୁ ଆମେ ଅଣ୍ଟା ଭିଡ଼ିଛୁ। ପାଟିକୁ ସୁଆଦିଆ, ଖାଇବାକୁ ଚଟପଟି, ଛୋଟରୁ ବଡ଼ ମୁଖ୍ୟତଃ ଏହା ହେଉଛି ସମସ୍ତଙ୍କ ପସନ୍ଦ। ଭିନ୍ନ ରାଜ୍ୟରେ ଏହାର ନାମ ଭିନ୍ନ, କିନ୍ତୁ ସ୍ୱାଦ ମନଲୋଭା। ଏହାର ଚଟପଟା ସ୍ୱାଦରେ ପାଗଳ ସମସ୍ତେ। ମସଲା ଆଉ ଖଟା ପାଣିର ଅଦ୍ଭୁତ ମିଶ୍ରଣ ହେଉଛି ଗୁପଚୁପ। ଏହିପରି କେହି ନାହାନ୍ତି ଯିଏକି ପାଣିପୁରୀ ବା ଗୁପଚୁପ ଖାଇନାହାନ୍ତି। ଅନେକ ଲୋକ ଗୁପଚୁପ ଖାଇବାକୁ ଭଲ ପାଆନ୍ତି। ଏପରିକି ଏହାକୁ ବେଶୀ ଖାଇବା ଦ୍ୱାରା କ୍ୟାନ୍ସର ହୋଇପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କର୍ଣ୍ଣାଟକର ଖାଦ୍ୟ ନିରାପତ୍ତା ଅଧିକାରୀ ଗୁପଚୁପ ନମୁନାରେ କର୍କଟ ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥ ଆବିଷ୍କାର କରିଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ପରୀକ୍ଷଣରୁ ଜଣାପଡ଼ିଛି ଯେ ସଂଗୃହୀତ 22% ନମୁନାର ମାନ ପୂରଣ କରିବାରେ ବିଫଳ ହୋଇଛି। 260ଟି ନମୁନା ମଧ୍ୟରୁ 41 ନମୁନାରେ କୃତ୍ରିମ ରଙ୍ଗ ଏବଂ କାର୍ସିନୋଜେନିକ୍ ଏଜେଣ୍ଟ ଚିହ୍ନଟ କରାଯାଇଥିଲା। କର୍ଣ୍ଣାଟକ ସରକାର ଗୋବି ମଞ୍ଚୁରିଆନ ଏବଂ କଟନ କ୍ୟାଣ୍ଡି ପରି ଖାଦ୍ୟରେ ବ୍ୟବହୃତ ଖାଦ୍ୟ କଲରିଂ ଏଜେଣ୍ଟ ରୋଡାମାଇନ୍ ବି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏଥିସହିତ ଲୋକମାନେ କ'ଣ ଖାଉଛନ୍ତି ସେ ବିଷୟରେ ସଚେତନ ହେବା ଉଚିତ। ଯେଉଁମାନେ ଗୁପଚୁପରେ ସସ୍ ଏବଂ କଲରିଂ ଏଜେଣ୍ଟ ମିଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଏହା ହେଉଛି ସତର୍କବାଣୀ। ତା ଅର୍ଥ ଯେଉଁମାନେ ଗୁପଚୁପ ତେନ୍ତୁଳିରେ ତିଆରି ଖଟା ପାଣି ବ୍ୟବହାର କରନ୍ତି, ତାଙ୍କ ପାଇଁ ଡରିବାର କିଛି ନାହିଁ। ସାଧାରଣତଃ ଓଡ଼ିଶାରେ ଗୁପଚୁପ ବିକାଳି ସସ୍ ଏବଂ ଅନ୍ୟାନ୍ୟ ରଙ୍ଗ ବ୍ୟବହୃତ କରନ୍ତି ନାହିଁ। ତା ଅର୍ଥ ନୁହେଁ ଯେ ବାହାରେ ବିକ୍ରି ହେଉଥିବା ଗୁପଚୁପ ଶତ ପ୍ରତିଶତ ସୁରକ୍ଷିତ। ପୂର୍ବରୁ ଗୁପଚୁପ ଅସ୍ୱାସ୍ଥ୍ୟକର ଏବଂ ଅପରିଷ୍କାର ପରିବେଶରେ ତିଆରି କରାଯାଉଥିବାରୁ ଏହାର ସ୍ୱାସ୍ଥ୍ୟ ପ୍ରତି ପ୍ରଶ୍ନବାଚୀ ଉଠିଛି। ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଗୁପଚୁପରେ ଆଳୁ, ତେନ୍ତୁଳି, ମଟର ଓ ମସଲା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ଗୁପଚୁପ ପାଣିରେ ଥିବା ଜିରା ଏବଂ କିଛି ମସଲା ହଜମ ପାଇଁ ଭଲ ହୋଇଥାଏ। ତାହେଲେ ଆମେ କ'ଣ ଖାଉଛେ, କେତେ ପରିମାଣରେ ଖାଉଛେ ଆଉ କେଉଁ ପରିବେଶରେ ଖାଉଛେ, ତାକୁ ନେଇ ଆମେ ସଚେତନ ହେବା ଆବଶ୍ୟକ। ଧନ୍ୟବାଦ। ପୁଣି ନେଇକି ଆସିବି ଆଉ ଗୋଟେ ଦମଦାର ଖବର। ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।